ଯେମିତି ମରୁଭୂମିରେ ମିଳିଯାଇଛି ଶୀତଳ ଝରଣା, ଶୋଷରେ ଆଉଟୁ ପାଉଟୁ ଗାଈ ବଳଦ ପାଣି ଭର୍ତ୍ତି କୁଣ୍ଡ ଦେଖି ପାଖକୁ ଆସିଛନ୍ତି। ପାଣି ପିଇ ତୃପ୍ତ ହେବା ପରେ ଦଣ୍ଡେ ଅଟକି ଠିଆ ହୋଇ ନେଉଛନ୍ତି ବିଶ୍ରାମ। ମୁନ୍ଦାଏ ପାଣି ଓ ଟିକିଏ ଛାଇ ବଞ୍ଚାଇ ଦେଇଛି ସେମାନଙ୍କର ଜୀବନ। ପାଣି ଭର୍ତ୍ତି କୁଣ୍ଡ ଦେଖି ଉଡ଼ି ଆସିଛି ଚତୁର କାଉ। ସେ ମଧ୍ୟ ଥଣ୍ଟ ବଢ଼ାଇ କେହି ଢୋକ ପିଇ ସାରିବା ପରେ ଖୁସି ମନରେ ଉଡ଼ିଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଚଳିତ ବର୍ଷର ମୁଣ୍ଡଫଟା ଖରାରେ ଜଳାଶୟଗୁଡ଼ିକ ଶୁଖିଯିବା ପରେ ସ୍ଥାନୀୟ ଫ୍ରେଣ୍ଡସ୍ ଗ୍ରୁପ୍ ପକ୍ଷରୁ ବୁଲା ପଶୁଙ୍କୁ ଜଳଦାନ ପାଇଁ ଆରମ୍ଭ ହୋଇଛି ମିଶନ। ନିଃସ୍ୱାର୍ଥପର ଭାବେ ଯୁବକମାନଙ୍କ ଏଭଳି କାମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫ୍ରେଣ୍ଡସ୍ ଗ୍ରୁପ୍ର ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି, ଆମେ କିଛି ଜଳକୁଣ୍ଡ ବ୍ୟବସ୍ଥା କରିଛୁ ଓ ପ୍ରତିଟି ପରିବାରକୁ ନିଜ ଘର ନିକଟରେ ଜଳପାତ୍ର ରଖିବା ପାଇଁ ଅନୁରୋଧ କରୁଛୁ। ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ପ୍ରଥମେ ନଈ ନାଳ ନର୍ଦ୍ଦମା ସବୁ ତ ଦିନକୁ ଦିନ ଶୁଖିଯାଉଛି, ତ ତାକୁ ଲକ୍ଷ୍ୟ କରି ଆମେ ପଶୁପକ୍ଷୀମାନେ ଯେଉଁ ହଇରାଣ ହୁଅନ୍ତି, ତ କିଛି ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱାରା କିଛି ଜଳକୁଣ୍ଡ ଆଣିଥିଲୁ। ମଧ୍ୟ ଚରମ୍ପା ବରାଳପୁର କିଛି ଏରିଆର ଜଳକୁଣ୍ଡ ରଖିଛୁ। ଆର୍ଥିକ ଅସୁବିଧା ଯୋଗୁଁ ଆହୁରି ମଧ୍ୟ ଆଣିମୁ। ତ ମୁଁ ପ୍ରଥମେ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଖରାଦିନିଆ ଯେ ଛାତ ଉପରେ ହଉ କି ଆପଣଙ୍କର ଦ୍ୱାରମରେ ହଉ, ଗୋଟେ ଜଳପାତ୍ର ରଖନ୍ତୁ। ପଶୁପକ୍ଷୀମାନେ ପାଣି ପିଇବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଆପଣଙ୍କର ସହଯୋଗ, ଗୋଟେ ଛୋଟିଆ ସହଯୋଗରେ କାର ପାଣି ପେଟର ତୃଷ୍ଣାଟା ମେଣ୍ଟିପାରିବ, ମୋର ଏତିକି ଅନୁରୋଧ। ଆମେ ମଣିଷ ସମ୍ପ୍ରଦାୟର ଲୋକମାନେ ଯେତିକି ଅଛୁ, ଯେତିକି ଗଛ ଘର ଖରା ଟିକେ ହେଲା ବେଳକୁ ଘର ଭିତରେ ପଶିଯାଉଛୁ, ଏସି ଖୋଲିଦିଅ, ଫ୍ରିଜ୍ରୁ ପାଣି ରଖିକି ଆଣିକି ପିଇଦିଅ। କିନ୍ତୁ ପଶୁପକ୍ଷୀମାନେ ଯେ କାହାକୁ ମାଗିବେ ଗୋଟେ ପାଣି ପିଇବେ, ସେ ପିଇବେ କେଉଁଠି ରହିବେ, ତାଙ୍କ କଥା ଚିନ୍ତା କରୁଛନ୍ତି ଯେ ଛୋଟ ଛୋଟ ପିଲାମାନେ, ମାନେ ଶୁଣିଲେ ଦେହରୁ ରୋମ ଟାଙ୍କୁରି ପଡ଼ୁଛି, ହାହାକାର ଡାକୁଛନ୍ତି, ଯେଉଁ ତ୍ରାହି ତ୍ରାହି ଡାକୁଛନ୍ତି ଗରମରେ। କିନ୍ତୁ ପଶୁଙ୍କ କଥା ଚିନ୍ତା କରୁଛନ୍ତି ସେ ଛୋଟ ଛୋଟ ପିଲାମାନେ। ପୁଣି ପକେଟ୍ ମନିରୁ ଖର୍ଚ୍ଚ କରିକି ଈଶ୍ୱରଙ୍କୁ ଡାକୁଛି, ଭଗବାନ ତାଙ୍କୁ କୋଟି ପରମେ ଦେଇଥାନ୍ତୁ। ତୃଷାର୍ତ୍ତ ଗାଈଗୋରୁଙ୍କୁ ମୁନ୍ଦାଏ ଜଳ ପାଇଁ ଆଗକୁ ଆସିଛି ଫ୍ରେଣ୍ଡସ୍ ଗ୍ରୁପ୍। ଗ୍ରୁପ୍ର ସଦସ୍ୟମାନେ ପକେଟ୍ରୁ ଖର୍ଚ୍ଚ କରି କିଣୁଛନ୍ତି ସିମେଣ୍ଟ କୁଣ୍ଡ, ସେଥିରେ ଜଳ ସଚେତନତାର ବାର୍ତ୍ତା ଲେଖି ସହରର ବିଭିନ୍ନ ଜାଗାରେ ନେଇ ରଖୁଛନ୍ତି। ଏଭଳି 12 କୁଣ୍ଡ ରଖିସାରିଥିବା ବେଳେ ଆଗକୁ ଆବଶ୍ୟକତା ଦେଖି ଅଧିକ ରଖାଯିବାର ନିଷ୍ପତ୍ତି ହୋଇଛି। କୁଣ୍ଡ ରଖିଦେଇ ସେମାନଙ୍କ ଦାୟିତ୍ୱ ସରିଯାଉନାହିଁ, ବରଂ କୁଣ୍ଡଗୁଡ଼ିକରେ କିଭଳି ଜଳପୂର୍ଣ୍ଣ ହୋଇ ରହିବ ସେ ଦିଗରେ ଦେଖାରେଖା କରୁଛନ୍ତି ସ୍ୱେଚ୍ଛାସେବୀ। ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ବର୍ତ୍ତମାନ ସମୟର ସବୁଠୁ ଏକ ବଡ଼ ଆବଶ୍ୟକତା ବୋଲି ଜଣେ ବୁଦ୍ଧିଜୀବୀ କହିଥିବା ବେଳେ ଜଣେ ଗୃହିଣୀ ଏଭଳି କାମ ପାଇଁ ଫ୍ରେଣ୍ଡସ୍ ଗ୍ରୁପ୍କୁ ଧନ୍ୟବାଦ କହିଛନ୍ତି। ହେଉଛି ବର୍ତ୍ତମାନ ତ ବର୍ଷା ଦୀର୍ଘ ଦିନ ଧରିକି ନାହିଁ, ନଈ ନାଳ ପୋଖରୀ ସବୁ ଶୁଖିଗଲାଣି, ପାଣି କେଉଁଠି ନାହିଁ, ପଶୁପକ୍ଷୀମାନେ ସବୁ ଖରାରେ ହନ୍ତସନ୍ତ ହେଉଛନ୍ତି। ଯାହା ଫ୍ରେଣ୍ଡସ୍ ଗ୍ରୁପ୍ ଯେଉଁ ଜାଗା ଜାଗା ଜଳକୁଣ୍ଡ ରଖିକି ପଶୁପକ୍ଷୀମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତେଣୁ ପଶୁପକ୍ଷୀମାନେ ବହୁତ ଉପକୃତ ହେଉଛନ୍ତି, ପାଣି ଟିକେ ପାଇପାରୁନାହାନ୍ତି, ଯାହା ହେଉ ସେମାନେ ଟିକେ ପାଣି ପାଇପାରୁଛନ୍ତି, କିଛି ବଞ୍ଚିଯାଉଛନ୍ତି ପଶୁପକ୍ଷୀ ପାଣି ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ କୁଣ୍ଡ କରିକି ପାଣି ଦିଆ କରାଇଛନ୍ତି। ଏବେ ଯେତେବେଳେ ଯାହା ଦରକାର ପଡ଼େ, ମେଡ଼ିକାଲରେ ତାଙ୍କର କାହାର ରକ୍ତଦାନ କରିବା ପାଇଁ ଦରକାର ପଡ଼େ, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଆନ୍ତି। କିଏ ଯଦି ଏକ୍ସିଡ଼େଣ୍ଟ ହୁଏ ତ ଗାଡ଼ିରେ ବୋଇ ନେଇକି ଏଇ ଫ୍ରେଣ୍ଡସ୍ ଗ୍ରୁପ୍ ସମସ୍ତ ମହତ କାର୍ଯ୍ୟ କରନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋର ଗୋଟିଏ ନିବେଦନ ରହୁଛି, ସରକାରଙ୍କର ଯଦି ଆର୍ଥିକ କିଛି ସାହାଯ୍ୟ ମିଳେ, ତାହେଲେ ସେମାନେ ନିଶ୍ଚିତ ଏହି କାର୍ଯ୍ୟ, ସମାଜସେବା କାର୍ଯ୍ୟ, ଯୁବ ଭାଇମାନେ, ଫ୍ରେଣ୍ଡସ୍ ଗ୍ରୁପ୍ମାନେ ବହୁତ କିଛି ଭଲ ଭାବେ କାର୍ଯ୍ୟ କରିପାରିବେ। ନିର୍ବାକ ପଶୁମାନଙ୍କୁ ଜଳଦାନ କରି ମହତ କାମରେ ନିୟୋଜିତ ଫ୍ରେଣ୍ଡସ୍ ଗ୍ରୁପ୍ର ଏଭଳି କାମ ସମାଜରେ ଜୀବେଦୟାର ବିଚାରକୁ ବଢ଼ାଉଛି। ଭଦ୍ରକରୁ କ୍ୟାମେରା ପର୍ସନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।